ଜୟ ମା ଦୁର୍ଗେ। ଆପଣମାନଙ୍କୁ ସମସ୍ତଙ୍କୁ ନବରାତ୍ରର ଶୁଭେଚ୍ଛା ଏବଂ ଶୁଭକାମନା। ନିହାତି ଭାବରେ ଆପଣମାନଙ୍କର ଏତେ ଭଲ ପାଇବା, ଏତେ ସ୍ନେହ ଆମମାନଙ୍କୁ ପ୍ରେରିତ କରେ ଆପଣମାନଙ୍କୁ କିଛି କହିବା ପାଇଁ। ଏବଂ ଏ ଜ୍ୟୋତିଷ ବିଦ୍ୟାର, ପାରମ୍ପରିକ ଜ୍ୟୋତିଷର ମହତ୍ୱପୂର୍ଣ୍ଣ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ପୂଜା ପାର୍ବଣ ହିସାବରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି କି ଆପଣମାନେ ଆମର ସମସ୍ତ ଭିଡ଼ିଓ ଦେଖୁଛନ୍ତି ଏବଂ ପ୍ରତିକାର ମଧ୍ୟ କରୁଛନ୍ତି। ଏବଂ ସୁଖ ଶାନ୍ତିରେ ସମୃଦ୍ଧିରେ ରହିବା ପାଇଁ ମା ଦୁର୍ଗା ଭଗବତୀଙ୍କର ଆଶୀର୍ବାଦ ନିହାତି ଭାବରେ ଆବଶ୍ୟକ ଥାଏ। ତ ଷଷ୍ଠୀ ତିଥି ଆପଣମାନେ ଆଜି ଜାଣିବେ। ତ ଷଷ୍ଠୀ ତିଥି ନିହାତି ଭାବରେ 2ଟା ପର୍ଯ୍ୟନ୍ତ ରହିଛି, ତାପରେ ସପ୍ତମୀ ତିଥି ଆସୁଛି। ତ ଷଷ୍ଠୀରେ ମା ଭଗବତୀ ଦୁର୍ଗାଙ୍କର ଆରାଧନା ଆଜିଠାରୁ ମୃଣ୍ମୟୀ ମୂର୍ତ୍ତି ଭାବରେ ପୂଜା କରାଯିବ। ଏବଂ ଆପଣମାନେ ସମସ୍ତେ ଶ୍ରଦ୍ଧାଳୁମାନେ ମା ଭଗବତୀ ମା ଦୁର୍ଗାଙ୍କର ଦର୍ଶନ କରନ୍ତୁ, ତାଙ୍କ କୃପା ଲାଭ ପାଆନ୍ତୁ। ମା ଭଗବତୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଏବଂ ସୁଖ ଶାନ୍ତି ସମୃଦ୍ଧି ସମସ୍ତଙ୍କୁ ଏମିତି ପ୍ରଦାନ କରୁଥାନ୍ତୁ। ବୁଦ୍ଧି, ବିବେକ, ଜ୍ଞାନ ସମସ୍ତଙ୍କୁ ମାତାରାନୀ ମା ଦୁର୍ଗା ପ୍ରଦାନ କରୁଥାନ୍ତୁ, ଏତିକି ହିଁ ଆମର କାମନା। ଜୟ ମା ଦୁର୍ଗା।